ଅମୃତ ଭଳି କାମ କରିଥାଏ କଞ୍ଚା ଲଙ୍କା। ଗରମ ଦିନରେ ସବୁଦିନ ଗୋଟିଏ ଲଙ୍କା ଖାଇଲେ ଦୂର ହୋଇଥାଏ ଏହିସବୁ ରୋଗ। କଞ୍ଚା ଲଙ୍କା ବିନା କୌଣସି ବି ଖାଦ୍ୟ ସ୍ୱାଦିଷ୍ଟ ହୋଇପାରିବ ନାହିଁ। ସମସ୍ତେ ସ୍ପାଇସି ଖାଦ୍ୟରେ ଲଙ୍କାର ମୁଖ୍ୟ ଭୂମିକା ରହିଥାଏ। ଲଙ୍କା କେବଳ ଖାଦ୍ୟକୁ ସ୍ୱାଦିଷ୍ଟ କରେ ନାହିଁ, ଏହାଛଡ଼ା ଏହା ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅମୃତ ସମାନ ହୋଇଥାଏ। ଚାଲନ୍ତୁ, ଏହା ବିଷୟରେ ବିସ୍ତାର ରୂପରେ ଜାଣିବା। ଅମୃତ ଭଳି କାମ କରିଥାଏ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଖାଇବା ଦ୍ୱାରା କ୍ଷତି ହୁଏ ନାହିଁ, ଲାଭ ହୋଇଥାଏ। ସମସ୍ତେ ଗରମ ଦିନରେ କୋଲ୍ଡ ଡ୍ରିଙ୍କସ୍ କିମ୍ବା ଆଇସ୍କ୍ରିମ୍ ଖାଇ ନିଜକୁ ଥଣ୍ଡା ରଖିଥାନ୍ତି, କିନ୍ତୁ କଞ୍ଚା ଲଙ୍କା ଆଇସ୍କ୍ରିମ୍ ଠାରୁ ବି ଅଧିକ ଆପଣଙ୍କର ପେଟକୁ ଥଣ୍ଡା ରଖିପାରିବ। ଏହି ଲଙ୍କା ଆପଣଙ୍କୁ ହିଟ୍ ଷ୍ଟ୍ରୋକ୍ ବା ଲୁରୁ ବଞ୍ଚାଇବା ଛଡ଼ା ବି କେତେକ ଗମ୍ଭୀର ରୋଗରୁ ବି ବଞ୍ଚାଇବାର କାମ କରିଥାଏ। ତେବେ ଚାଲନ୍ତୁ ଜାଣିବା ଏହା ବିଷୟରେ। କଞ୍ଚା ଲଙ୍କା ଆଣ୍ଟିଅକ୍ସିଡେଣ୍ଟ ଏବଂ ଡାଏଟ୍ରି ଫାଇବର୍ସରେ ଭରପୁର ଥାଏ। ଏହି କାରଣରୁ ଏହାଦ୍ୱାରା ପାଚନ କ୍ରିୟା ଭଲ ରହିଥାଏ। ପାଚନ କ୍ରିୟା ସଠିକ୍ ହେବା କାରଣରୁ ଓଜନ ସନ୍ତୁଳନ ବି ଭଲ ହୋଇପାରିବ। ଯଦି ଆପଣ ସାଲାଡ଼ ଖାଉଛନ୍ତି, ତେବେ ତା ସହିତ କଞ୍ଚା ଲଙ୍କା ଖାଇବା ଦ୍ୱାରା ତାହା ଆପଣଙ୍କର ଭୋକକୁ ବି ନିୟନ୍ତ୍ରିତ ରଖିଥାଏ। କୌଣସି ଖାଦ୍ୟ ସହିତ ଯଦି ଆପଣ କଞ୍ଚା ଲଙ୍କା ଖାଉଛନ୍ତି, ତେବେ ଆପଣଙ୍କୁ ଗ୍ୟାସ୍ ଏବଂ କବ୍ଜ ଭଳି ରୋଗ ବି ହୋଇପାରିବ ନାହିଁ। ବାହାର ଲଙ୍କାରେ ଆଣ୍ଟି ବ୍ୟାକ୍ଟେରିଆଲ ତତ୍ତ୍ୱ ମିଳିଥାଏ, ଯାହାକି ଶରୀରରେ ଥିବା ଭୟାନକ ବ୍ୟାକ୍ଟେରିଆକୁ ନଷ୍ଟ କରିବାରେ କାମ କରିଥାଏ ଏବଂ ଶରୀରକୁ ଏଲର୍ଜି ଓ ସଂକ୍ରମଣରୁ ବି ବଞ୍ଚାଇଥାଏ। କଞ୍ଚା ଲଙ୍କାର ସେବନ କରିବା ଦ୍ୱାରା ଏହା ସୁଗାର ଲେବୁଲକୁ ବି ସଠିକ୍ ରଖିବାରେ କାମ କରିଥାଏ। ସେଥିପାଇଁ ଡାଇବେଟିସ୍ ରୋଗୀଙ୍କୁ ସବୁଦିନ କଞ୍ଚା ଲଙ୍କା ନିଶ୍ଚିତ ଖାଇବା ଉଚିତ। କଞ୍ଚା ଲଙ୍କାରେ ମିଳୁଥିବା ଭିଟାମିନ୍ ଏ ଶରୀରର ସମସ୍ତ ଅଂଶ ପାଇଁ ଭଲ ହୋଇଥାଏ। ଖାସ୍ କରି ଏହା ଆଖି ପାଇଁ ବହୁତ ଭଲ ହୋଇଥାଏ। ଯେଉଁମାନେ ସଠିକ୍ ରୂପରେ କଥାବାର୍ତ୍ତା କରିପାରନ୍ତି ନାହିଁ, ଅର୍ଥାତ୍ ସେମାନେ ତୋତଲା ହୋଇଥାନ୍ତି, ତେବେ ସେମାନଙ୍କୁ ସବୁଦିନ ଗୋଟିଏ କଞ୍ଚା ଲଙ୍କା ସେବନ କରିବା ଉଚିତ। କଞ୍ଚା ଲଙ୍କାକୁ କୌଣସି ବି ରୂପରେ ସେବନ କରିପାରିବେ, କିନ୍ତୁ ଯଦି ଏହା କଞ୍ଚା ରୂପରେ ସେବନ କରାଯାଏ, ତେବେ ଏହା ଅଧିକ ଲାଭବାନ ହୋଇଥାଏ। କଞ୍ଚା ଲଙ୍କା ଖାଇବା ଦ୍ୱାରା ଗରମ ଦିନରେ ଲୁ ଏବଂ ଭାଇରାଲ ଫିଭରରୁ ବି ଆପଣ ବଞ୍ଚିପାରିବେ।